ହ୍ୟାଲୋ ଭାଇ ଓ ଭଉଣୀମାନେ ସବୁ କେମିତି ଅଛ? ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେଉଛି, ଆଉ ଆଜିକାର ବ୍ଲଗ୍ରେ ଦେଖିବା ମହୁଲ ବାହା, ମହୁଲ ଗଛ ସହିତ ବାହାଘର। ମାନେ ଆମର ଗୋଟେ ପରମ୍ପରା ରହିଯାଇଛି, ବାହାଘର ପରେ ଗୋଟେ ସ୍ପେଶାଲ ଅକେଜନ୍, ମାନେ ସ୍ପେଶାଲ ଗୋଟେ ବାହାଘର ହୁଏ, ଯେଉଁଟାକି ମାନେ ଗଛ ସହିତ ବାହାଘର ହୁଏ। ଝିଅମାନଙ୍କର ମାନେ କନିଆ ସହିତ ବାହାଘର ହୁଏ ମହୁଲ ଗଛ ସହିତ, ଆଉ ପୁଅମାନଙ୍କର ମାନେ ବର ସହିତ ବାହାଘର ହୁଏ ଆମ୍ବ ଗଛ ସହିତ। ମୋ ବେଳକୁ ସେଇଟା ହେଇପାରେ, ମୁଁ ସେଇଟା ସ୍କିପ୍ କରିବି ବୋଲି ଭାବୁଛି। ତ ଠିକ୍ ଅଛି, ଚାଲ। ତ ଟାଇମ୍ ହେଲା ଆସିକି 9ଟା, ଖିଆପିଆ ହେଇନି, ଜଳଖିଆ ହେଇନି, ସିଧା ଯାଇକି ରାସ୍ତାରେ ମାନେ ସିଧା ଯାଇକି ଗୋଟେ ଢାବାରେ ଖିଆପିଆ ହେବ। ମାମୁଁ ଆସୁଛନ୍ତି ସେପଟେ, ମାମୁଁଙ୍କ ସହିତ ବାହାଘର ଯାଉଛୁ। ତ ମାମୁଁ ସହିତ ବହୁତ ଦିନ ପରେ ବି ଭେଟଘାଟ ହେଉଛି, ଆଉ ଯେଉଁ ବାହାଘରଟା ହେଉଛି ସେଇଟା ମୋର ଜଣେ ମାଉସୀଙ୍କର ଆକ୍ଚୁଆଲି ବାହାଘର ହେଉଛି। ଆଗ ଖାଇ ଦେଇକି ଯିବୁ ସେଇଆ ପ୍ଲାନ୍ କରୁଛୁ, କାହିଁକିନା ବାହାଘରରେ କେତେବେଳେ ରୋଷେଇ ହେବ କ'ଣ ହେବ ଠିକ୍ ଠିକ୍ ନା ନାହିଁ। ତ କ୍ୟାମେରା ରେଡ଼ି ହେଇଗଲା, ମୁଁ ବି ରେଡ଼ି। ତ ଚାଲ ଷ୍ଟାର୍ଟ କରିବା ଆଜିକାର ବ୍ଲଗ୍। ଏଇଟା ଭାଇ ତେଜସ୍ୱିନୀ ହୋଟେଲ ଫ୍ୟାମିଲି ଆଣ୍ଡ ରେଷ୍ଟୁରାଣ୍ଟ। ମାମୁଁ ଅଛନ୍ତି ଆଗରେ, ମାମୁଁ ଆଗରେ ଅଛନ୍ତି ଏଇଠି। ଏଇଟା ସେଇଟା ହବା, ଜ୍ୱର ହଉଥିଲା ସପ୍ତାହେ ଖଣ୍ଡେ, ଜ୍ୱର ପୁରା ଜମା ଭଲ ଲାଗୁନି, ପାଟି ପୁରା ଖରାପ ହେଲା। ଠିକ୍ ଅଛି ଚାଲ। ଜାଗାଟା ବଢ଼ିଆ ହେଇଛି ନାଇଁ, ହୋଟେଲ ଲାଗିକି ଏପଟେ ପୋଖରୀ ଗୋଟେ ଅଛି, ଏପଟେ ପାହାଡ଼ ପାହାଡ଼ ଅଛି, ରୋଡ଼ ସେପଟେ ଦେଖୁଥିବେ, ପୁରା ହାଇୱେ ଲାଗିକି ଅଛି। ଆମର ଲାଗିଗଲା ଦେଶୀ ଚିକେନ ଭାତ ଭଜା ଅଛି। ଏବେ ଆମ ବାହାଘର ମେନ୍ ପାର୍ଟ, ଯେଉଁଟା ଗୋଟେ ଡିଫରେଣ୍ଟ ବାହାଘର ହୁଏ, ବାହାଘର ପୂର୍ବରୁ ପୁଅ ଝିଅଙ୍କ ମାନେ କି କହିବା, ପୁଅ ଝିଅଙ୍କ ବାହାଘର ପୂର୍ବରୁ ଗୋଟେ ସ୍ପେଶାଲ ଅକେଜନ୍ ହୁଏ, ଯେଉଁଟାକି ମହୁଲ ବାହା କୁହନ୍ତି। ମହୁଲ ଗଛ ପାଖରେ ସେଇ ବାହାଘରଟା ହୁଏ, ଝିଅମାନଙ୍କର ହୁଏ ମହୁଲ ବାହା, ଆଉ ପୁଅର ହୁଏ ଆମ୍ବ ବାହା। ଆମ୍ବ ଗଛ ପାଖରେ ବାହାଘର କରନ୍ତି ପୁଅ ହେଲେ, ଝିଅ ହେଲେ ମହୁଲ ଗଛ ପାଖରେ। ଏବେ ଦେଖୁଛୁ କେମିତି ବାହାଘର ହେଉଛି। ମହୁଲ ବାହା ଯେଉଁ ହେଉଛି ମହୁଲ ଗଛ ପାଖରେ, ଝିଅର ମାନେ କନିଆର ମା ଯିଏ ତାଙ୍କ ଖୁଡ଼ି ଯିଏ ସେମାନେ ସକାଳୁ ଭୋକରେ ରହିଥିଲେ, ସେ ମହୁଲ ଗଛ ମୁଡ଼ିରେ ସେମାନଙ୍କୁ କୋଳରେ ବସେଇ କହିଲେ ଯିଏ କନିଆ। ମହୁଲ ବାହା ଆମର ସରିଗଲା, ସେପଟେ ଦେଖୁଥିବେ ଆମର କନିଆ ଯାଉଛନ୍ତି।
ଏଇ ପଟେ ମହୁଲ ଗଛଟା ଥିଲା ବାଉଁଶ ଲଟି ପାଖରେ, ବାହାଘର ସରିଲା ଦେଉଛନ୍ତି ଆଉ। ଏହାପରେ ଯାଇକି ବର ସହିତ ବାହାଘର ହେବ, ଫାଷ୍ଟ ମହୁଲ ବାହା ସରିଲା। ଖାଇଦେବା ଧରମ ବି ହାତଟା ଧୋଇ ଧାଡ଼ି ଦେଇଛେ ଧାଡ଼ି ଦେଇଛେ ତାକୁ ସବୁ ରେକର୍ଡ ହେଇଯା। ମୁଁ କହୁଛ ରେକର୍ଡ ହେଉଛି ଜାଣିଛ ନା? ଚିକେନ ଦେଲେ ତ ଚିକେନ ମଟନ ଖୋରି ୟୁଟ୍ୟୁବ ମଟନ ସରିଯାଇଛି।